ମଧୁ କକେଇ ମଧୁ କକେଇ ତୁ କୋଉଠି ମୁଁ ଏଇଠି ମଧୁ ତୁ କୋଉଠି ମୁଁ ଏପଟ ସେପଟେ ତମର ଆଗ ପଟେ ଆଗପଟେ କକେଇ ଟିକେ ଆଗକୁ ଦେଖୁନା ଦେଖିଲି ଦେଖିଲି କିରେ ବାରିକ ପୁଅ ଗୋସାଇ ତୁ କୋଉଠି ମୁଁ ଏଇଠି କୋଉଠି ପଛ ଆଡେ ଦେଖିଲି ଦେଖିଲି ହଁ କିରେ ଆଇଲୁ କିରେ ବାରିକ ପୁଅ ତୁ ସବୁ ସାମାନ ଯୋଗାଡ଼ିଛୁ ତ ସବୁ ଯୋଗାଇ ଦେଇଛି କଣ ଯୋଗାଡ଼ିଛୁ କହିଲୁ ବିଧି ପ୍ରକାର ସବୁ ଯୋଗାଇ ଦେଇଛି ଦୁବ ବରକୋଳି ପତ୍ର କୁମଳ କାଠ ବଇଁଚାଲି ସବୁ ଯୋଗାଇ ଦେଇଛି ଆଉ ଖୋଜିବାକୁ ବାକି ନାହିଁ କିଛି ସବୁ ଯୋଗାଡ଼ିଛୁ ଯେ ଆଉ ଗୋଟେ ଜିନିଷ ଯୋଗାଡ଼ିଲୁ କଣ କିଏ ତ ମାଇକିରେ ଦେଖାଗଲେ ଅଛି ବସେ କଣ ଅଛି ଯେ ମାଗ ପାଖରେ ଅଛି ସେଥିପାଇଁ ଆମ ହାତ ଚାଲିବ କିରେ ଦେଖିବା ଦେଖିବା ଏଥିଲାକେ ଆମ ହାତ ଚାଲିବ ସିନା ଆଉ अन्ना गोसाई गलेनी कंपे चाली आगे रामकी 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 କି ନାଁରେ ତ ମାଇକିର ଚମ୍ପି बाची बाची देखी गोसाई ମାନିବାକୁ ପଡ଼ିବ କିରେ ପୁଅ ମଧୁ ए ମଧୁରେ ओके କି ନାଁରେ ଚମ୍ପି ଆଉ ରାମପି ରାମପି ଦେଖା ହଁ କଣ ହେଲା କି ଗୋସାଇ ଏମିତି ଡାକ ଦେଉଛ ଯେ କିଲୋ ଏ ଚମ୍ପି ମୋ ପାଖକୁ ଆ ଟିକେ ଦେବୁ ରାମ୍ପି ଆଇଲୁ ନାଇଁ ନାଇଁ ବାହାଘର ଲଗ୍ନ ଗଡ଼ିବାରେ ଲାଗିଛି ମୁଁ ଯାଏ ଦେବକୀ ଆଉ ବାସୁଦେବଙ୍କୁ ନେଇକି ଆସେ ମାନେ ବାହାଘର ପାଇଁ ବନ୍ଦୋବସ୍ତ କରନ୍ତୁ ହଉ ଯା ବେଗି ଯା
ମତେ ତ ଆଖି ଭଲ ଭାବରେ ଦୁଶୁନାହିଁ। ତୁ ଠିକ ଠାକ କାମ କରେ, ମୁଁ ବସିଛି ମନ୍ତ୍ରଟା ବୋଲେ। ଠିକ ଅଛି କକେ, କିଛି ଅସୁବିଧା ନାହିଁ।